କେଉଁଠି ATM ରଡ଼୍ ଲାଗିଛି? ନା ATM ରଡ଼୍ ତ ଲାଗିନି। ଓ ଶୁଣନ୍ତୁ, ଲୋକ ATM ରଡ଼୍ ଲାଗି ନାହିଁ, ଲୋକ କହି ଯେଉଁଟା ଭୁଲ ତଥ୍ୟ ଦେଇଛି। ଲୋକେ ମିଛ କହୁଛନ୍ତି ଆଉ ସତକୁଆ ସତ୍ୟବାନ ସାଜିଛନ୍ତି ଯନ୍ତ୍ରୀ ବାବୁ। 9 କୋଟି ଦୁର୍ନୀତିର ଅଭିଯୋଗ କଥା ପଚାରିଲେ ଲୋକଙ୍କ ମୁଣ୍ଡରେ ଅଠା ବଳିବାକୁ ପଛାଉନାହାନ୍ତି ଏହି କରିତକର୍ମା ବାବୁ। ଆଉ ସରୁ ନିମ୍ନମାନର ରଡ଼୍ ଲଗାଇ କରିଦେଇଛନ୍ତି ବ୍ରିଜ୍ କାମ। ପୁରୀ ଜିଲ୍ଲା କାକଟପୁର ପରେ ନୟାଗଡ଼ ଜିଲ୍ଲା ରଣପୁରରେ ବିବାଦକୁ ଆସିଛି ପୂର୍ତ୍ତ ବିଭାଗ। ଆଉ ଚର୍ଚ୍ଚାକୁ ଆସିଛି ରଣପୁରର ପାୱାରଫୁଲ୍ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନିର୍ବାଚନ ମଣ୍ଡଳୀ। ଆଉ ସତ୍ୟନାରାୟଣଙ୍କ ନିର୍ବାଚନ ମଣ୍ଡଳୀରେ କେମିତି ଚାଲିଛି ବିକାଶ କାମ ଥରେ ନଜର ପକାନ୍ତୁ। ମିଲି ଭଗତରେ ଚାଲିଛି ହରିଲୁଟ୍। ରଣପୁର PWD ବିଭାଗରେ ଠିକାଦାର, ଯନ୍ତ୍ରୀ ଓ ବିଧାୟକଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ୁଛି ଲୋକଙ୍କ ସ୍ୱାର୍ଥ। PC କାରବାରରେ ଝୁଣ୍ଟିଛି ବିକାଶ। ଆଉ ଦୁର୍ନୀତିର ଚେର ଲମ୍ବିଛି ଗ୍ରାଉଣ୍ଡରୁ ଲୋକସେବା ଭବନ। ଆଉ ପୁଣି ଥରେ ବିବାଦକୁ ଆସିଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବିଭାଗ। ଆଉ ପାୱାରଫୁଲ୍ ମିନିଷ୍ଟରଙ୍କ ବିଭାଗରେ କେମିତି ଚାଲିଛି ବିକାଶ କାମ ଆଉ ଥରେ ନଜର ପକାନ୍ତୁ। 9 କୋଟି ଟଙ୍କା ବ୍ୟୟରେ ନୟାଗଡ଼ ଲୋଧାଚୁଆଠାରୁ ବେଗୁନିଆକୁ ସଂଯୋଗ କରୁଥିବା ଏହି ରାସ୍ତା କାମ ଆରମ୍ଭରୁ ପିଚୁ ଉଠିଯାଉଥିବା ବେଳେ ବ୍ରିଜ୍ରେ ବ୍ୟବହୃତ ହେଉଛି ସରୁ ଓ ନିମ୍ନମାନର ଛଡ଼, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। କ'ଣ କହିବୁ, ଆପଣ କହିଲା ତ କଣ୍ଟ୍ରାକ୍ଟର୍ସ କହୁଛନ୍ତି ହଁ ଏଇଟା ଏମିତି ହେବ, ଆମେ ଆଉ କ'ଣ କରିବୁ? ନାଇଁ ଆପଣ କାହାକୁ ଅଭିଯୋଗ କରିଥିଲେ? ହଁ ଅଭିଯୋଗ କରିଥିଲି, ସେ 15 ଦିନ ହେଲା। ମୁଁ କହିଲି କ'ଣ ଏଟା ଖାଲି ବଡ଼ ଚିପ୍ସି ଦେଉଛନ୍ତି ନା କ'ଣ କରିବୁ, ଦେଇଦେଇଛୁ ଆକୁ ଠିକ୍ କରିଦେଉଛି। ଆଚ୍ଛା, ଆଉ କହିଥିଲି କାହାକୁ କହିଲ, ସେ ଆମର ଯିଏ ରୋଡ଼ ରହୁଛନ୍ତି କିଏ ସୁପରଭାଇଜର ନୁହଁ, ଏଇ ଯେଉଁ ସରକାର ଲୋକ PWD ସେ ଲୋକଙ୍କୁ କହିଲି, ସେ କହିଲେ ନାଇଁ ଆମେ ଏଇନା ସିମେଣ୍ଟ ନେସି ଦେଉଛୁ। ଆମର ଯେଉଁ ଚାଲିଛି JSTO ଠେଇ ଯେଉଁଭଳିଆ କାମ ଦେଖିକି ଲୋକଙ୍କୁ ଯେଉଁ କାମ ଦେଉଛନ୍ତି, ଏ କାମ ସେ ଠିକ୍ରେ କରୁନାହାନ୍ତି କିମ୍ବା ଏମିତିଆ କାମ ଆମେ ଆଜ୍ଞା କେଉଁଠି ଦେଖୁନୁ। ଯେଉଁ ଲୋଧାଚୁଆ ଠାରୁ 4 ଛକ ପର୍ଯ୍ୟନ୍ତ ଯେଉଁ କାମ ଚାଲିଛି ବହୁତ ନିମ୍ନମାନର କାମ ହେଉଛି, କିନ୍ତୁ ଏଠେଇ ଯେମିତିଆ ଜନସାଧାରଣ କହିଲେ ବି JSTO କେହି କିଛି ଶୁଣୁନାହାନ୍ତି, ତାଙ୍କ ମନ ଇଚ୍ଛା କଣ୍ଟ୍ରାକ୍ଟର କାମ କରୁଛନ୍ତି। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, ଏ ହେଉଛି ପୁରୀ ଜିଲ୍ଲା କାକଟପୁର ଓ କୋଣାର୍କ ଅଞ୍ଚଳର ଦୃଶ୍ୟ। ମନ୍ତ୍ରୀ ତୁଷାରକାନ୍ତି ବେହେରା, ବ୍ଲକ ଚେୟାରମ୍ୟାନ ବାବୁ ନାୟକ ଆଉ ଠିକାଦାର ବାଳକୃଷ୍ଣ ମହାନ୍ତିଙ୍କ ତ୍ରିକୋଣୀୟ ମିଳିରେ କେମିତି ହୋଇଛି ନିମ୍ନମାନର କାମ। ଆଉ ଏକଥା ବିରୋଧୀ ଅଭିଯୋଗ କରି କାଠଗଡ଼ାକୁ ଟାଣିଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ। ଏକଥା ମନରୁ ଯାଇନଥିବା ବେଳେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନିର୍ବାଚନ ମଣ୍ଡଳୀରେ ବିକାଶ ନାଁରେ ଲୁଟ୍ ଚାଲିଥିବା ଅଭିଯୋଗ ଆସିଛି। ଆଉ ଏକଥା ପଚାରିଲେ କେମିତି ଥ ଥ ମ ମ ହେଉଛନ୍ତି ଯନ୍ତ୍ରୀ ନଜର ପକାନ୍ତୁ। କେଉଁଠି ATM ରଡ଼୍ ଲାଗିଛି? ଲୋକ ATM ରଡ଼୍ ଲାଗି ନାହିଁ, 16 mm ରଡ଼୍ ଲାଗିଛି, 12 mm ରଡ଼୍ ଲାଗିଛି, ଆଜ୍ ପର ମୋର୍ଥ ଡିଜାଇନ ଅନୁସାରେ କାମ ହେଉଛି, ଲୋକ କହି ଯେଉଁଟା ଭୁଲ ତଥ୍ୟ ଦେଇଛନ୍ତି। ନିମ୍ନମାନର କାମ ନେଇ ଗ୍ରାମବାସୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଉ ଏହି ଘଟଣା ପଦାକୁ ଆସିବା ପରେ ସରକାର କି ପଦକ୍ଷେପ ନେଉଛନ୍ତି ଏବେ ତା ଉପରେ ସମସ୍ତଙ୍କ ନଜର। ନୟାଗଡ଼ ରଣପୁର ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।